मानसे प्रीति प्रीति पटनायक ସେଟା କଣ ଆଣ୍ଟି ଓଡ଼ିଆ କୁହ ଓଡ଼ିଆ କହୁ ଓଡ଼ିଆ ଯାହା କହିବାର ଅଛି ଓଡ଼ିଆରେ କୁହ ତମ ନାଁଟା ମୋ ନାଁ ପ୍ରୀତି ପଟନାୟକ ମଣି କୋଉଠୁ ଆସିଛ ସ୍ୱର୍ଗରୁ ନନ୍ଦନକାନନରୁ ନା କୁଞ୍ଜବନରୁ ବାଙ୍ଗାଲୋର ଅଛି କଣ ପାଇଁ ଆସିଛ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ ନାଇଁ ନାଇଁ ସେସବୁ ପାଇଁ କିଛି ବି ନୁହଁ ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଉପରେ ବାଙ୍ଗାଲୋର ଆଇଆଇଟିରେ ରିସର୍ଚ୍ଚ କରୁଛି ତାଦ୍ୱାରା ଏ ଘରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି ସେସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି ଏତେ କଥା ମୋତେ ଲୋକ ଆପଣ କଣ ଏ ଗାଁର ଗୁଣ୍ଡା હવે ભૂતલ મિસ એમાં ગુંડા નું એમાં ગોટે ગોટે છુઆ બાકો મા બાકો શિકાર દીકરે સીધા અટક કરે મારી দিয়ে ખાઈ હવે એમાં તો શિકાર କରିବା ଷ୍ଟାଇଲ ଟିକେ ଅଲଗା ଏମାନେ ଶିକାର ମାଂସ କରିବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି ଆଉ ଶିକାର ହାରିଆ ହେଇଗଲା ପରେ ବାବୁ ନେଇ ଛାଡ଼ି ଦେଇ ଆସ ଭାଇ ମାଲଟା ପୁରା ଛୋଟଡ଼ା ହେଇଛି ଆମ ଗାଁକୁ ନୂଆ ଆସିଛି ଗୁଡୁର ସବୁ ଜାଗାରେ ଦୁଷ୍ଟାମି ଚଳେଇ ତୁ କହିଲୁ ବାଳା ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି ସେ ଆମ ଅତିଥି କଥାରେ ଅଛି ଅତିଥି ଦେବ ଭବ ମ୍ୟାଡ଼ାମ ମହେଶ ବେଚ ମହାପାତ୍ର ସୋନ ମିନୁ ମହାପାତ୍ର ସାରି ଦେଲାରେ ଚା ମ୍ୟାଡ଼ାମ ଏଇ ଆମ ଘର ଆପଣଙ୍କୁ ଯଦି କିଛି ଅବଜେକ୍ସନ ନଥାଏ ଆପଣ ଆମ ଘର ନେଇପାରିବେ ସେ କଥା ମୁଁ ଚିନ୍ତା କରୁଛି ସାହାଯ୍ୟ ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ ଓକେ ଓକେ ଯାଉ କେହି ମତେ ମିଠା କଥା ମୋ ଦିନ ପୁରା ଗାର୍ଡେନ ଗାର୍ଡେନ କର ଏ ଶୁଣ ମ୍ୟାଡାମ ଏତେ ବାଟରୁ ଆସୁଛନ୍ତି ଘୋରାରେ ଆସୁନାହାନ୍ତି ପଖାଳ ଭାତ ଶାଗ ଭଜା ଆସୁ No thanks. ସେସବୁ କିଛି ବି ନୁହଁ ସାରି ଦେଲାରେ ଚା ନ ଭଉଣୀ ଦୁଷ୍ଟ ମ୍ୟାଡ଼ାମ ସ୍ମାର୍ଟ ସିଟି ଝିଅ ବେଙ୍ଗଲୋରୁ ଆସୁଛନ୍ତି ସେ କ'ଣ ପଖାଳ ଭାତ ବୁଝିପାରିବି ତାକୁ ଇଂଲିଶରେ କହ ୱାଟର ରାଇସ୍ ଲେଟ୍ ହେଲାଣି ମ୍ୟାଡ଼ାମ ତୋର ସାହସ କେମିତି ବାହାର କରିବାକୁ ମ୍ୟାଡାମ ଆମର ଭୁଲ ହେଇଯାଇଛି ମ୍ୟାଡାମ ଆମକୁ କ୍ଷମା କରନ୍ତୁ ମ୍ୟାଡାମ ଆରେ ଆଶ୍ଚର୍ଯ୍ୟ ହଉଛୁ ଜଳବାୟୁର ପରିବର୍ତ୍ତନ ପୃଥିବୀପୃଷ୍ଠରୁ ବାଘମାନେ ଲୋପ ପାଇଲେଣି ହେଲେ ଆମ ଓଡ଼ିଶାରେ କିଛି କୋକିସିଆଣ ବାଘ ପୋଷାକ ବାନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି ସେମାନଙ୍କ ମଧ୍ୟରେ ଏଇମାନେ କେଇଟା ମହାବଳ ବାଘ ତୁ ହଉଛୁ ପ୍ରଥମ ଛୁଆ ମୋ ଛୁଆଙ୍କ ଧରେ ହାତ ଦେଇଛୁ ଆଜି ଦେଖିବୁ ବାଘ ମେଳାରେ ହଇନି ବସିଲେ ବାଘମାନେ କେମିତି ବାଘ ନାଚ କରନ୍ତି